କରୋନାକୁ ପ୍ରତିହତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ସବୁ ସଂଗଠନ ଓ ସରକାର। ଷ୍ଟେଜ୍ ଟୁରେ ଥିବା କରୋନା ଯେପରି ଅନ୍ୟ ଷ୍ଟେଜ୍କୁ ନ ଯିବ ସେଥିପାଇଁ ସମସ୍ତଙ୍କର ରହିଛି ଗୁରୁ ଦାୟିତ୍ୱ। କରୋନାରୁ ରକ୍ଷା ପାଇଁ ଭାରତକୁ ଆସୁଥିବା ସମସ୍ତ ଯାତ୍ରୀଙ୍କ ପାଇଁ ସ୍ୱାସ୍ଥ୍ୟ ଯାଞ୍ଚ ବାଧ୍ୟତାମୂଳକ। ସବୁ ବନ୍ଦର ଓ ବିମାନ ବନ୍ଦରରେ ସ୍ୱାସ୍ଥ୍ୟ ଓ ଗସ୍ତର ସୂଚନା ଦେବାକୁ ନିର୍ଦ୍ଦେଶ ରହିଛି। କରୋନା ସଂକ୍ରମିତ ଦେଶ ଓ ରାଜ୍ୟରୁ ଫେରିଥିଲେ ବାହାରେ ଅଧିକ ବୁଲାବୁଲି କରନ୍ତୁ ନାହିଁ। ବାହାରୁ ଫେରିବାର 14 ଦିନ ପର୍ଯ୍ୟନ୍ତ ଘରେ ଅଲଗା କୋଠରୀରେ ରୁହନ୍ତୁ। ବାହାରେ କାର୍ଯ୍ୟରତ ବ୍ୟକ୍ତି ଓଡ଼ିଶା ଫେରିଲେ ସେମାନଙ୍କଠୁ ନିଜକୁ ଦୂରେଇ ରଖନ୍ତୁ। ଅଲଗା କୋଠରୀରେ ଶୁଅନ୍ତୁ। ପରିବାରର ଅନ୍ୟ ସଦସ୍ୟଙ୍କ ସହ ମିଳାମିଶା କରନ୍ତୁ ନାହିଁ। ସଂକ୍ରମିତ ବ୍ୟକ୍ତିଙ୍କ ସାମଗ୍ରୀ ଅଲଗା ରଖନ୍ତୁ। ଜିନିଷ ପରିବାର ଲୋକ ଛୁଅନ୍ତୁ ନାହିଁ। କରୋନା ପ୍ରଭାବିତ ସ୍ଥାନରୁ ଆସୁଥିବା ଯାତ୍ରୀ ତଥା ପରିବାର ଲୋକଙ୍କ ଉପରେ ନଜର ରଖନ୍ତୁ। ଡାକ୍ତରଙ୍କ ପରାମର୍ଶ ନେଇ ଔଷଧ ସେବନ କରନ୍ତୁ ଏବଂ 14 ଦିନ ପର୍ଯ୍ୟନ୍ତ ଘରେ ଅଲଗା ରୁହନ୍ତୁ। ଜରୁରୀ ନଥିଲେ ମେଡିକାଲରେ ରହିବା ଦରକାର ନାହିଁ। ମେଡିକାଲରେ ରହିବା ନେଇ କେବଳ ଡାକ୍ତର ହିଁ ପରାମର୍ଶ ଦେବେ। ସଚେତନ ଏବଂ ସତର୍କ ରହିଲେ ବ୍ୟାପିବ ନାହିଁ କରୋନା। ତେଣୁ ଭୟଭୀତ ହୁଅନ୍ତୁ ନାହିଁ କିମ୍ବା ଭୟଭୀତ କରାନ୍ତୁ ନାହିଁ। ହାତକୁ ସାବୁନ ଓ ସାନିଟାଇଜରରେ ବାରମ୍ବାର ଧୁଅନ୍ତୁ। ମୁହଁ ଆଖି ନାକରେ ହାତ ମାରନ୍ତୁ ନାହିଁ। କାହା ସହ ହାତ ମିଳାନ୍ତୁ ନାହିଁ। ଆଲିଙ୍ଗନ କରିବାରୁ ନିବୃତ ରୁହନ୍ତୁ। ନିହାତି ଆବଶ୍ୟକ ନଥିଲେ ମଲ୍, ମାର୍କେଟ ଓ ଷ୍ଟେସନ ଯାଆନ୍ତୁ ନାହିଁ। ସଂକ୍ରମିତ ବ୍ୟକ୍ତି ବ୍ୟବହାର କରୁଥିବା ଜିନିଷ ଛୁଅନ୍ତୁ ନାହିଁ। ସର୍ବସାଧାରଣ ସ୍ଥାନରେ ଛେପ ଓ ଖଙ୍କାର ପକାନ୍ତୁ ନାହିଁ। ଛୋଟ ଛୁଆ ଓ ବରିଷ୍ଠ ନାଗରିକଙ୍କ ଉପରେ ନଜର ରଖନ୍ତୁ। ସମୟ ସରିଛି। ମଧ୍ୟାହ୍ନ ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।